ଏବେ କମ୍ପୁଛି ପିପିଲି ପ୍ରଚାର ମଇଦାନ। ତିନି ଦଳ ପ୍ରାର୍ଥୀ ଚଲାଇଛନ୍ତି ନିଜ ନିଜର କସରତ। ବିଜେଡି ପାଇଁ ମନ୍ତ୍ରୀ ବିଧାୟକ ନେତାମାନେ ଆସି ଭୋଟ ଭିକ୍ଷା କରୁଥିବା ବେଳେ ଏଥିରୁ ବର୍ତ୍ତି ନାହିଁ ବିଜେଡି। ବିଜେଡିର ମଧ୍ୟ ଯେତିକି ବିଧାୟକ ଯେତିକି ମନ୍ତ୍ରୀ ଆସୁଛନ୍ତି ଠିକ୍ ସମାନ ଭାବରେ ବିଜେପିର ମଧ୍ୟ ପ୍ରାର୍ଥୀ ଆଶିଷ ପଟ୍ଟନାୟକ ପାଇଁକି ବିଧାୟକ ନେତାମାନେ ଏବଂ କେନ୍ଦ୍ର ମନ୍ତ୍ରୀମାନେ ଆସି ଭୋଟ ଭିକ୍ଷା କରୁଛନ୍ତି। ଏଥିରେ କେଉଁଠି ନା କେଉଁଠି ବ୍ୟାକ୍ଫୁଟ୍କୁ ଚାଲିଯାଇଛି କଂଗ୍ରେସର ପ୍ରାର୍ଥୀ। କାରଣ କାହିଁକିନା କଂଗ୍ରେସର ସବୁ ଆଖି ଦୁଃଖିଆ ପ୍ରଚାର ହେଉନାହିଁ କି ପ୍ରସାର ବି ହେଉନାହିଁ କି ଏଭଳି କିଛି ପୋଷ୍ଟର ମଧ୍ୟ ଦେଖିବାକୁ ମିଳୁନାହିଁ ଯାହାକି କଂଗ୍ରେସର ବିଧାୟକ ସୁରେଶ କୁମାର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ସୁରେଶ କୁମାର ରାଉତରାୟଙ୍କ ପ୍ରତିକ୍ରିୟା ହେଉଛି ବିଜେପି ବିଜେଡି ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରୁଛନ୍ତି କଂଗ୍ରେସ ସେଭଳି କିଛି ପ୍ରଚାର କରୁନାହିଁ। କେବଳ ଲୋକଙ୍କ ଆଶା ଲୋକଙ୍କ ଭରସାକୁ ନେଇ କଂଗ୍ରେସ ଅଛି ଭୋଟ ନିଶ୍ଚିତ ଭାବେ ପାଇବ ଏଭଳି ଆଶା ଆଶଙ୍କା ଭିତରେ ଅଛନ୍ତି କଂଗ୍ରେସର ପ୍ରାର୍ଥୀ। କିନ୍ତୁ କେଉଁଠି ନା କେଉଁଠି ପିପିଲିରେ ଦ୍ୱିମୁଖୀ ଲଢ଼େଇ ହେଉଥିବା ଚର୍ଚ୍ଚା ହେଉଛି। ବିଜେଡି ଏବଂ ବିଜେପି ଭିତରେ କଡ଼ା ଟକ୍କର ଚାଲିଛି। ଯେତେବେଳେ ଗତକାଲି ପ୍ରଚାର ତାରିଖ ଶେଷ ହେବ ଏବଂ 30 ତାରିଖରେ ପିପିଲି ଡେଲାଙ୍ଗବାସୀ ଭୋଟ ଦେବେ ଏବଂ 3 ତାରିଖରେ ଫଳାଫଳ ପ୍ରକାଶ ପାଇବ ଏବଂ ପିପିଲିର ବିଜୟ ଟିକା କାହା ମୁଣ୍ଡରେ ଲାଗିବ ତାକୁ ନେଇ ଅଙ୍କ କଷ ଚାଲିଥିବା ବେଳେ ପିପିଲି ରାଜନୀତି ଧୀରେ ଧୀରେ ସରଗରମ ହେବାର ଲାଗିଛି। ଆମେ ଆଲୋଚନା କରିବା ଆମ ସହିତ କୁହାଯାଇପାରିବ ବିଜେପିର ଯେଉଁ ବିଧାୟକ ପ୍ରାର୍ଥୀମାନେ ସବୁ ଅଛନ୍ତି ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଆଶିଷ ପଟ୍ଟନାୟକ ତାଙ୍କ ପାଇଁ ବିଧାୟକମାନେ ଆସିକି ଅନେକ ପଞ୍ଚାୟତରେ ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଲୋହିସିଂହା ବିଧାୟକ ଅଛନ୍ତି। ସାର୍, ଆମେ ଦେଖୁଛୁ ଆପଣଙ୍କ ଅଞ୍ଚଳରେ ଆପଣ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି ଭୋଟ ଭିକ୍ଷା କରୁଛନ୍ତି, କିପରି ଦେଖୁଛନ୍ତି ପିପିଲିର ମାହୋଲ କେବେ? ପିପିଲି ଆଉ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଅଗଣିତ ଜନତା ବହୁତ ଉତ୍ସାହର ଉତ୍ସୁକତାର ସହିତ ସେମାନେ ଭାରତୀୟ ଜନତା ପାର୍ଟି ସପୋର୍ଟରେ ଇଣ୍ଟରନାଲି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ସପକ୍ଷରେ ଭୋଟ ଦେବାକୁ ଯାଉଛନ୍ତି ଏବଂ ଆଶା ତାଙ୍କର ବହୁତ ରହିଛି ଯେ ସେମାନେ ମନ ଭିତରେ ଅଲରେଡ଼ି ଡିସାଇଡ଼ କରିସାରିଲେଣି ଯେ ବିଜେପିକୁ ହିଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସୈନିକ ଆଶ୍ରିତ ପଟ୍ଟନାୟକକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଡିସାଇଡ଼ କରିସାରିଲେ। ଆପଣ ସମସ୍ତେ ବିଜେପିର ବିଧାୟକ ନେତାମାନେ ଗୋଟିଏ ଦାବି ପିପିଲି ବିଜେପି ଗାଦିଟା ଆପଣ ମାରି ବସିବେ, କିନ୍ତୁ ଏଠି ବିଜେଡ଼ିର ଗଡ଼ ଥିଲା, ଆପଣ ଏତେ ସହଜ କାହିଁ ଭାବୁଛନ୍ତି? ଆପଣ ଏଠି ଗୋଟେ ପରିବର୍ତ୍ତନର ହାୱା ଲେହର ଚାଲିଛି। ବୋରବୋଇ ମଣ୍ଡଳର ମୁଁ ପାଖାପାଖି ଆପଣଙ୍କର 6ଟା GP ମୁଁ 2-3 ଦିନ ହେଲାଣି ବୁଲାବୁଲି କରୁଛି। ଆପଣ ଦେଖନ୍ତୁ ସେଇ ଜିପି ଗୁଡ଼ାରେ ମୁଁ ଯାହା ଦେଖୁଛି, ଶ୍ରୀ ପୁରୁଷୋତ୍ତମପୁର ହଉ କି ଆପଣଙ୍କର କେରା ବଡ଼କେରା ହଉ କି ଆପଣଙ୍କର ଆଜି ଶ୍ରୀ ପୁରୁଷୋତ୍ତମପୁରର ଯେଉଁ ଗାଁ ଗୁଡ଼ା ଆମେ ବୁଲୁଥିଲୁ ବାଇକ୍ରେ ମଧ୍ୟ ରେଲି କରୁଥିଲୁ, ଆମର ଅଶ୍ରିତ ପଟ୍ଟନାୟକଙ୍କ ସହିତ ମୁଁ ଯାଉଥିଲି ଡୋର୍ ଟୁ ଡେଲ୍ କ୍ୟାମ୍ପେନ୍ କରୁଥିଲି, ତାଙ୍କ ଭିତରେ ଗୋଟେ ଉତ୍ସାହ ଭରି ରହିଛି ଯେ ନାଇଁ ଏଥର ପରିବର୍ତ୍ତନ ହବ ଏବଂ ପରିବର୍ତ୍ତନଟା ଭାରତୀୟ ଜନତା ପାର୍ଟିକୁ ଆଶ୍ରିତ ପଟ୍ଟନାୟକକୁ ଆଶୀର୍ବାଦ ଯିବ। କେତେ ବିକାଶ ହୋଇଛି ପିପିଲି ଡେଲାଙ୍ଗ ଅଞ୍ଚଳରେ? କାରଣ କାହିଁକିନା ଏଠି ଦୀର୍ଘ 35 ବର୍ଷ ଧରିକି ଯେ ବିଜେଡ଼ିର ବିଧାୟକ ଥିଲେ ଅର୍ଥାତ୍ କୁହାଯାଇପାରେ ସ୍ୱର୍ଗତ ପ୍ରଦୀପ ମହାନ୍ତି ଶାସନ କରି ଆସୁଥିଲେ, କେତେ ବିକାଶ ଦେଖୁଛନ୍ତି? ଯେତେବେଳେ ଓଡ଼ିଶା ସରକାର ବା ରାଜ୍ୟ ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ସ୍ୱପ୍ନ ଦେଖାଉଛନ୍ତି, ପିପିଲି ଅଞ୍ଚଳରେ କେତେ ବିକାଶ ହେଉଛି ଆପଣ ଅନୁଭବ କରୁଛନ୍ତି? ଆପଣ ଦେଖନ୍ତୁ ମୁଁ ଯେଉଁ 6ଟା GP ବୋରବୋଇ ମଣ୍ଡଳର ବୁଲିଛି, ସବୁଥିରୁ ବଡ଼ ଅଭିଯୋଗ ହେଲା ଲୋକଙ୍କର ଯେ ଦଳୀୟ ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ବଣ୍ଟନ କରାଯାଏ। ସାରା ଓଡ଼ିଶାର ଅଭିଯୋଗ କେବଳ ପିପିଲି ନୁହଁ, ଆପଣ ଶୁଣନ୍ତୁ, ଯେଉଁଟା ମୁଁ ଦେଖିକି ଆସିଛି ଶ୍ରୀ ପୁରୁଷୋତ୍ତମପୁର ଜିପିରେ ତାଙ୍କ ଗାଁକୁ ଘରକୁ ମଧ୍ୟ ଯାଇଛି ଯେ ସେଇଠି ସେମାନେ କହୁଛନ୍ତି ଯେ ଆଜ୍ଞା ଆମ ଘର ଫନିରେ ସତରେ ଭାସି ଯାଇଛି, ମୁଁ ଦେଖିଛି ବି ତାଙ୍କୁ ଘର ମିଳିନି, କିନ୍ତୁ ଯେଉଁମାନେ ବିଜେଡ଼ିର କର୍ମୀ ଆଉ ଯେଉଁମାନେ ପଇସା ଦେଉଛନ୍ତି ପ୍ରତି ଘର ପିଛା 20,000 ଟଙ୍କା ତାକୁ ହିଁ ଘର ମିଳୁଛି। ଏଇ ଯେଉଁ ଘରକୁ ନେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଯେଉଁ ଆକ୍ରୋଶ, ନିଶ୍ଚିତ ଭାବରେ ପିପିଲି ନିର୍ବାଚନ ଉପରେ ଇମ୍ପାକ୍ଟ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିକୁ ହିଁ ଶ୍ରେୟ ବିଜୟ ମୁକୁଟ ପିନ୍ଧେଇବେ ପିପିଲିବାସୀ, ଏହା ତାଙ୍କ ମନ ଭିତରେ ସେମାନେ ଅଲରେଡ଼ି ଡିସାଇଡ଼ କରିସାରିଲେ। ଆଜ୍ଞା, ଯେଉଁ ଗୋଟେ ଅଭିଯୋଗ ଆସୁଛି ବିଜେପି ବିଜେଡ଼ି ଟଙ୍କା ଦେଇ ଭୋଟ କିଣିବା ପାଇଁ ଚକ୍ରାନ୍ତ କରୁଛନ୍ତି, ଏ ଅଭିଯୋଗ କିଭଳି ଦେଖୁଛନ୍ତି ଆପଣ? ଏ ଭୋଟ ଭାରତୀୟ ଜନତା ପାର୍ଟି ନିରାଧାର ଯେଉଁ ଅଭିଯୋଗ ଭାରତୀୟ ଜନତା ପାର୍ଟି ପ୍ରତି ଆସୁଛି, ବିଜେଡ଼ିର ସବୁବେଳେ ଗୋଟିଏ କାମ ହେଲା ଯେ ଭୋଟ ସମୟରେ ଭୋଟର ଗୋଟିଏ ଦିନ ପୂର୍ବରୁ କିମ୍ବା 2 ଦିନ ପୂର୍ବରୁ ପୁରା ସରକାରୀ ଦଳକୁ ଲଗେଇକିରି ସେ ପୁସିଂ କାର୍ଡ଼ ସହିତ ଭୋଟ ପାଇଁ ତାଙ୍କର ଯେଉଁ ଅନୈତିକ କାର୍ଯ୍ୟ ମଦ ହଉ ମାଂସ ହଉ ଟଙ୍କା ହଉ ବ୍ୟବସ୍ଥା କରନ୍ତି,
ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି ପିପିଲି ଏବେ ମଦ ମାଂସ ଆସର ଟଙ୍କା ପଇସାର କାରବାର ଭୋଟ ପାଇଁ ବିଲକୁଲ ବିଜେଡି ତାକୁ ହିଁ ଆଧାର ପ୍ରମାଣ ସହ ନା ଆଜ୍ଞା କେବେ କଥାରେ କହୁଛନ୍ତି ଏକଦମ ଆପଣ ଯାଆନ୍ତୁ ଏବେ ମୁଁ ବି ଦୁଇ ଚାରିଟା ଗାଡ଼ି ଦେଖିଲି ଯେଉଁଟାକୁ ଡାଉଟ କରୁଥିଲୁ ଆମେ ଲୋକ ବି ଅଭିଯୋଗ କଲେଣି ଆମ ସାମ୍ନାରେ ଯେ ଆଜ୍ଞା ଏଇ ଗାଡ଼ି ଗତକାଲି ରାତିରେ ଆସିଥିଲା ଆମ ଗାଁରେ ପୁରୁଷୋତ୍ତମପୁରର ବିଭିନ୍ନ ଗାଁରେ ସେ ପଇସା ବାଣ୍ଟିକି ଗଲାଣି ତ ନିଶ୍ଚିତ ଭାବରେ ଏବେ ବି ଆପଣ ଯଦି ବୁଲିବେ ରାତିରେ ରେଟ୍ ଆଜ୍ଞା ଆପଣଙ୍କ ପାଖରେ ଖୋଲାଖୋଲି ଅଭିଯୋଗ ହେଉଛି ଏଠି ପ୍ରଶାସନ କରୁଛି କ'ଣ ଏଠି ପ୍ରଶାସନ ବିଜୁ ଜନତା ଦଳ ସହିତ ମିଶିକିରି ଇଲେକ୍ସନ ପ୍ରଚାରରେ ମାତିଛି ନିଶ୍ଚିତ ଭାବରେ ଯେଉଁ ଭାବରେ ଶୁଣିଥିଲେ ପ୍ରତିକ୍ରିୟା ବିଧାୟକଙ୍କର ଅଭିଯୋଗ ହେଉଛି ପିପିଲି ଡେଲାଙ୍ଗ ଅଞ୍ଚଳରେ ଏଠି ଶାସକ ଦଳ ଟଙ୍କା ମଦ ମାଂସର ଆଶ୍ର ଜମାଇ ଭୋଟ ଜିତିବା ପାଇଁ ଉଦ୍ୟମ କରୁଛି ଆଜ୍ଞା ଏହା ତ ଗୋଟେ ସଙ୍ଗୀନ ଅଭିଯୋଗ ଆପଣ କହୁଛନ୍ତି ପ୍ରଶାସନ ପୁରା ହାତ ବାରି ସାରିଛି ବିଜୁ ଜନତା ଦଳର କିନ୍ତୁ ଆଜ୍ଞା ତେବେ ନିର୍ବାଚନ କମିଶନଙ୍କ ପାଖରେ ଆପଣ ବାରମ୍ବାର ଫେରାଦ ହେଉଛନ୍ତି ତ ଆର୍ଜେଣ୍ଟାଇନ୍ ସବୁ ଆଖି ଦୃଶ୍ୟ କିଛି ହେଉନାହିଁ କି ଆପଣ ଦେଖନ୍ତୁ ଭାରତୀୟ ଜନତା ଦଳ ତରଫରୁ ପ୍ରାୟ ସବୁଦିନ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନକୁ ନେଇକରି ଆମେ ଫେରାଦ ହେଉଛୁ କିନ୍ତୁ ନିର୍ବାଚନ କମିଶନ ପକ୍ଷରୁ ସେମିତିଆ ଆଖି ଦୃଶିଆ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଆଜି କାଲି ଲାଷ୍ଟ ଡେଟ୍ ଗୋଟିଏ ବି ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କ୍ରିଷ୍ଟାଲି କ୍ଲିଅର ଯେ ଓଡ଼ିଶା ସରକାର ତାର କଳ ବଳ ସବୁ ଲଗେଇଛି ବିଜୁ ଜନତା ଦଳର ସପୋର୍ଟରେ ଇଲେକ୍ସନରେ ବାଇ ଇଲେକ୍ସନରେ ଜିତିବା ଆଜ୍ଞା ଯଦି ବିଜେଡି ଏଠାରେ ଟଙ୍କା ମଦ ମାଂସ ବାଣ୍ଟିକି ଭୋଟ ହାତଉଛି ତାହେଲେ ବିଜେପି କେଉଁଭଳି ଭାବରେ ଭୋଟ ହାତଉଛି ଆମେ ବିଜେପି ଗୋଟିଏ କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି ଗୋଟିଏ ଆମେ ଗୋଟିଏ ଏଠି ଆମର ନିଜର ଯେଉଁ ବୈଚାରିକ ମନୋଭାବକୁ ନେଇକରି ଏବଂ ପରିବର୍ତ୍ତନ ହେଉଛି ଆମର ମୁଖ୍ୟ ନାରା ଯେ ପିପିଲି ଡେଲାଙ୍ଗର ବିକାଶ ଅନ୍ଲି ସମ୍ଭବ ହୋଇପାରିବ ଏଠି ପରିବର୍ତ୍ତନ ଦରକାର ଗୋଟିଏ ଯେଉଁ ଏତେ 30-35 ବର୍ଷର ଯେଉଁ ବିଜୁ ଜନତା ଦଳର ଏଠି ଯେଉଁ ବିଧାୟକମାନେ ଥିଲେ ତାକୁ ଏମାନେ ପରିବର୍ତ୍ତନ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ କରନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକାଶ ଧାରାରେ ସାମିଲ ହୁଅନ୍ତୁ ଏବଂ ଏଠି ଭାରତୀୟ ଜନତା ପାର୍ଟିକୁ ହିଁ ଭୋଟ ଦେଲେ ଏଠି ପରିବର୍ତ୍ତନର ସମ୍ଭାବନା ଆଜ୍ଞା ଗୋଟେ ପଟେ ପୁରା ପ୍ରଶାସନ ସରକାରୀ କଳ କୌଶଳ ଲଗେଇକି ମଧ୍ୟ ସେ ଭୋଟ ହାତିବା ପାଇଁ ପ୍ରସ୍ତୁତ କରୁଛନ୍ତି ଗୋଟେ ପଟେ ଯଦି ଦେଖିବା ବିଜେଡ଼ି ପାଇଁ ଯେ ପ୍ରାର୍ଥୀ ଅଛନ୍ତି ରୁଦ୍ରପ୍ରତାପ ମହାନ୍ତି ତାଙ୍କ ପାଇଁ ବିପୁଳ ସଂଖ୍ୟାରେ ବିଧାୟକ ଅଛନ୍ତି ମନ୍ତ୍ରୀ ଅଛନ୍ତି ପ୍ରଶାସନିକ ଅଧିକାରୀ ମଧ୍ୟ ତାଙ୍କର ପ୍ରଚାର ପ୍ରସାର ଲାଗି ପଡ଼ିଛନ୍ତି ଆପଣ ଅଭିଯୋଗ କରୁଛନ୍ତି ଯେହେତୁ ଆପଣଙ୍କର ବିଧାୟକଙ୍କ ସଂଖ୍ୟା କମ୍ ଅଛି ମନ୍ତ୍ରୀଙ୍କ ସଂଖ୍ୟା କମ୍ ଅଛି କେଉଁଠି ଆପଣ ପଛରେ ପଡ଼ିଗଲା ପରି ମନେହେଉନି ନାହିଁ ବିଲକୁଲ ଆମେ ପଛରେ ପଡ଼ିନାହୁଁ ମୁଁ ମୂଳରୁ କହିଛି ଯେ ଆମର ଭାରତୀୟ ଜନତା ପାର୍ଟି ହେଉଛି କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି ଆପଣ ଏଠି ମୁଁ ବୁଲିଲାବେଳେ ଗୋଟେ ଆଶ୍ଚର୍ଯ୍ୟ କଥା ମନେ କରୁଛି ଯେଉଁ ଗାଁରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବାହାରୁନଥିଲେ ଭାରତୀୟ ଜନତା ପାର୍ଟି ସପୋର୍ଟରେ ପ୍ରଚାର କରିବା ପାଇଁ ଆଜି ଯେତେବେଳେ ଆମେ ବାଇକ୍ ରାଲି କରୁଛୁ ଗାଁକୁ ଯାଉଛୁ ସ୍ୱତଃପ୍ରବୃତ୍ତ ହିସାବରେ ଲୋକ ବାହାରୁଛନ୍ତି ଭାରତୀୟ ଜନତା ପାର୍ଟି ସପୋର୍ଟରେ ଏବଂ ସେ ମାହୋଲ ହିଁ ସେ ତାଙ୍କର ମନର ଯେଉଁ ଦୃଢ଼ ବିଶ୍ୱାସ ସେଇଟା ହିଁ ଭାରତୀୟ ଜନତା ପାର୍ଟିକୁ ପିପିଲିରେ ବିଜୟ ଦିଲେଇବ ନିଶ୍ଚିତ ଭାବରେ ଆପଣ ପୁରା ଆଶାବାଦୀ 3 ତାରିଖ ଦିନ ଫଳ ପ୍ରକାଶ ପାଇଲା ପରେ ଆପଣଙ୍କ ପ୍ରାର୍ଥୀ ଯିଏ ସେ ବିଜେଡ଼ି ଟିକା ପିନ୍ଧିଥିବେ ନିଶ୍ଚିତ ଭାବରେ ଏଠି ଆଶ୍ରିତ ପଟ୍ଟନାୟକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂତ ଭାରତୀୟ ଜନତା ପାର୍ଟିର ଚିହ୍ନ ଆମର ପଦ୍ମ ଚିହ୍ନରେ ଭୋଟ ଦେଇକରି ଆମେ ନିଶ୍ଚିତ ଭାବରେ ଏଠି ଜିତିବୁ ଆମେ 100% ଆଶାବାଦୀ ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଦେଖୁଥିଲେ ବିଧାୟକ ମୁକେଶ ମହାଲଙ୍କ ପ୍ରତିକ୍ରିୟା ଥିଲା ଆମେ ଏକଥା ଏଥିପାଇଁ କହୁଥିଲୁ ଯେତେବେଳେ କଂଗ୍ରେସର ବିଧାୟକ ସୁରେଶ କୁମାର ରାଉତରାୟ ଅଭିଯୋଗ ଆଣିଥିଲେ ବିଜେପି ନାଁରେ କି ବିଜେପି ଟଙ୍କା ବାଣ୍ଟିକି ଭୋଟ ହାତିବା ପାଇଁ ଯୋଜନା ଚଳାଇଛି ସ୍ପଷ୍ଟ ଭାବରେ ବିଧାୟକଙ୍କର ପ୍ରତିକ୍ରିୟା ଥିଲା ଆମେ କୌଣସି ଟଙ୍କା ବାଣ୍ଟୁନାହୁଁ କି ଯେଉଁଭଳି ଭାବେ ଶାସକ ଦଳ ଯେଉଁଭଳି ମଦ ମାଂସ ବାଣ୍ଟିକି ଭୋଟ ହାତିବା ପାଇଁ ଯୋଜନା କରୁଛି ଆମର ସେଭଳି କିଛି ନାହିଁ ଆମେ କେବଳ କେନ୍ଦ୍ର ସରକାରଙ୍କ ବିକାଶର କଥା କହୁଛୁ ବା ଲୋକଙ୍କ ଦୁଃଖ ସୁଖରେ ସାଥି ହେବା ପାଇଁ ପ୍ରତିଶ୍ରୁତି ଦେଉଛୁ ତାପରେ ଭୋଟ ଭିକ୍ଷା କରୁଛୁ କିନ୍ତୁ କେଉଁଠି ନା କେଉଁଠି ବିଜେପି ନାଁରେ ଆସିଥିବା ସଙ୍ଗୀନ ଅଭିଯୋଗକୁ ଶ୍ରୀଯୁକ୍ତ ବିଧାୟକ ଖଣ୍ଡନ କରୁଥିବା ପରେ ସେପଟେ କିନ୍ତୁ କଂଗ୍ରେସର ବିଧାୟକ ସୁରେଶ କୁମାର ରାଉତରାୟ ଅଜବ ଯୁକ୍ତି କରିଛନ୍ତି ବିଜେପି ଟଙ୍କା ବାଣ୍ଟି ଭୋଟ ହାତିବା ପାଇଁ ଯୋଜନା ଚାଲିଛି ଅଥବା କୁହାଯାଇପାରିବ ସିଧାସଳଖ ଏଭଳି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଥିଲେ ବିଜେପି ଗୋଟେ ଭୋଟ ପିଛା 1000 ଟଙ୍କା ବାଣ୍ଟୁଛି ଏବଂ ବିଜେଡ଼ି ଗୋଟେ ଭୋଟ ପିଛା 2000 ଟଙ୍କା ବାଣ୍ଟୁଛି ତେବେ ଏଠି ସ୍ପଷ୍ଟ ହେଲା କିଭଳି ଭାବରେ ପିପିଲି ଉପନିର୍ବାଚନ ଚାଲିଛି ବିଜେପି କଂଗ୍ରେସ ବିଜେଡ଼ି କେଉଁଭଳି ଭାବରେ ପ୍ରାର୍ଥୀଙ୍କୁ ଜିତିବା ପାଇଁ କେଉଁ ସ୍ତରକୁ ଯାଉଛନ୍ତି ଏବଂ କିଭଳି ଭାବରେ ପ୍ରଚାର କରୁଛନ୍ତି ବା କିଭଳି ଭାବରେ ରଣକୌଶଳ ପ୍ରସ୍ତୁତ କରୁଛନ୍ତି ନିଶ୍ଚିତ ଭାବରେ ଆଶା କରିପାରିବା ଯେତେବେଳେ 30 ତାରିଖରେ ପିପିଲି ଡେଲାଙ୍ଗବାସୀ ବହୁମୂଲ୍ୟ ଭୋଟ ଦେବେ ଏବଂ 3 ତାରିଖରେ ଫଳ ପ୍ରକାଶ ପାଇବ
କିଏ ପିପିଲିରେ ବିଜେଡ଼ି ଟିକା ପିଉଛି ତାହା ଉପରେ ତ ସମସ୍ତଙ୍କ ନଜର ରହିବ, କିନ୍ତୁ ବିକାଶର କଥା କହି ରାଜ୍ୟ ସରକାର ଯେଉଁଭଳି ଭାବେ ପିପିଲିବାସୀଙ୍କୁ ପ୍ରତାରିତ କରିଛନ୍ତି ତାହାର ଉଚିତ ଜବାବ ଦେବେ ପିପିଲି ଡେଲାଙ୍ଗବାସୀ ବୋଲି ଭୋଟରଙ୍କ ପ୍ରତିକ୍ରିୟା ମିଳୁଛି। ପିପିଲିରୁ ଭିଡ଼ିଓ ଜଣାଇଛି ସନାତନଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।